ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ଲାଗି କଞ୍ଚା ଆମ୍ବର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚଟପଟା କଞ୍ଚା ଆମ୍ବ ରାଇ। ଚାଲନ୍ତୁ ଦେଖିବା ଏହାର ରେସିପିଟି। ଏହା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ବର୍ତ୍ତମାନ ମୁଁ 4ଟି କଞ୍ଚା ଆମ୍ବ ନେଇଛି, ତାକୁ ପରିଷ୍କାର ଭାବେ ଧୋଇକି କାଟି ରଖିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି ଆଉ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ 1 ଚାମଚ ପକାଇଲି, 2ଟି ଶୁଖିଲା ଲଙ୍କା ଦେଲି ଆଉ ତେଜପତ୍ର 2ଟି ଦେଲି। ଏହାକୁ କିଛି ସମୟ ଭାଜିବା ପରେ ଏଇ ଟାଇମ୍ରେ ମୁଁ କିଛି କଟା କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ସେଥିରେ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ସହ ଭାଜି ନେଲା ପରେ କିଛି ଟମାଟୋ, ଗୋଟେ ଟମାଟୋ ମୁଁ ଦେଇଦେଇଛି ଆଉ 4 5ଟି କଞ୍ଚା ଲଙ୍କା ଦେଲି ଆଉ ତାପରେ ଆମ୍ବ ସବୁ ଦେଇଦେଲି। 2ଟି କଞ୍ଚା ଲଙ୍କା ମଧ୍ୟ ସେଥିରେ ମୁଁ ଦେଇଛି, 2 4ଟି। ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଏଇ ଟାଇମ୍ରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ଏହାପରେ ମସଲା ପେଷ୍ଟ, ଯେଉଁଟାକି ମଷ୍ଟାର୍ଡ଼ ମସଲା ମୁଁ ବନେଇଥିଲି, ସୋରିଷ ମସଲା, ସେଇଟାକୁ ମୁଁ ଏବେ ଆଡ଼୍ କରିଦେଲି। ସେ ମସଲାରେ ମୁଁ ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା ଗୋଟେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଇଟା ଏବେ ମୁଁ 2 ଚାମଚ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ସେଥିରେ ଗରମ ପାଣି କିଛି ଦେଲି। ଯେକୌଣସି ତରକାରୀ କଲାବେଳେ ଆପଣ ଗରମ ପାଣି ଟିକେ ଦେବେ, ଥଣ୍ଡା ପାଣି ଜମାରୁ ବି ଦେବେନି। ଗରମ ପାଣି ଦେଇକି ତାକୁ କିଛି ସମୟ ଗୋଳେଇ ନେଲା ପରେ ମୁଁ ବର୍ତ୍ତମାନ ଗୋଟେ ଲିଡ଼୍ ଘୋଡ଼େଇ ଦେବି। ହଁ, ସେଥିରେ ମୁଁ ଟିକେ ଚିନି ମଧ୍ୟ ଦେଇଛି, ଜଷ୍ଟ 1 ଚାମଚ ଭଳି ଚିନି ଦେବେ ଆଉ ତାକୁ ଭଲ ଭାବେ ଗୋଳେଇ ନେଇକି ଗୋଟେ ଲିଡ଼୍ ଘୋଡ଼େଇ ଦେବେ। 10 15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବେ। ସିଝି ଆମ୍ବ ଭଲ ଭାବେ ସିଝିଗଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଗରମ ଗରମ ସର୍ଭ କରିବେ। ଦେଖନ୍ତୁ, ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଆଉ ମୋର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ରାଇ। ବହୁତ ଟେଷ୍ଟି ଲାଗିବ, ଆପଣମାନେ ଏହିପରି ବନେଇକି ଖାଇବେ। ଦେଖନ୍ତୁ, ମୋର ଆମ୍ବ ଖଟା ମୋର ପ୍ରସ୍ତୁତ ହେଇଗଲା, ବହୁତ ଟେଷ୍ଟି ହେଇଛି। ଆଉ ବର୍ତ୍ତମାନ ମୁଁ ରହୁଛି। ବାଏ, ଜୟ ଜଗନ୍ନାଥ।